ନାଚୁଛନ୍ତି। ହଁ ଆରେ ଇଏ କଣ ସବୁ ବରଯାତ୍ରୀ ଯାଉଛନ୍ତି ନା କଣ? ଏମିତି କଣ ନାଚୁଛନ୍ତି? ହଁ ବୁଝିଲେ ମାଝି ବାବୁ, ଖାଲି କଣ ସେତିକି? କିଛି ଲୋକ ମଦ ପିଇକି ମାତ ଲାଗିକି ପାଣି ଢାଳିବାକୁ ଯାଉଛନ୍ତି, ଆଉ ତାଙ୍କରି ପାଇଁ ଅନ୍ୟ ବୋଲବମ୍ ଲୋକମାନଙ୍କର ବି ନାଁ ଖରାପ ହଉଛି। ହଉ ହଉ, ଆମକୁ ସେଥିରୁ କଣ ମିଳିବ? ଆମେ ଚାଲ ଆଗେ ଆଗେ ପଳେଇବା। ବୋଲବମ୍ ହରେ ବମ୍, ବୋଲବମ୍ ହରେ ବମ୍, ଜଟିଆ ବାବା, ପାର କରେଗା, ଜଟିଆ ବାବା, ପାର करेगा, पार्वतीपति, पार करेगा, पार्वतीपति। पार करेगा। अरे माझी भैया देखो देखो, सोनिया भाई कैसे डीजे में नाच रहा है। हाँ सोनिया, ए सोनिया, अरे तू सेठी कौन नाचुचु? हे प्रभु, ମୁଁ ତ କେବେ କିଛି ମାଗିନି, ଆଜି ଖାଲି ଏତିକି ମାଗୁଛି, ଆମ ଦିଙ୍କ କୋଳରେ ସନ୍ତାନଟିଏ ଦିଅ। हे भोलेनाथ, केते कष्ट करी मो भाई एते बाट आछंती। मो बाहागर पछे पर करबो, हेले मते गोटे जल्दी भणजा की भाणेजीटे दियो। मोर मामुटा को सुनिबा को